Hello everyone, welcome or welcome back to my mini vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ରଥଯାତ୍ରା ପାଇଁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆକ୍ଚୁଆଲି ରଥଯାତ୍ରା ଏଇଟା 2 ଦିନ ପରର ଭିଡ଼ିଓ, ମାନେ ଜୁଲାଇ 18ର ଭିଡ଼ିଓ। ମୋତେ ଭିଡ଼ିଓ ପୋଷ୍ଟ କରିବାକୁ ବହୁତ ହିଁ ଲେଟ୍ ହେଇଯାଇଛି। ଏଇଟା ମୁଁ ଆକ୍ଚୁଆଲି ବହୁତ କାମ ବ୍ୟସ୍ତରେ ମୁଁ ଏ ଭିଡ଼ିଓଟା ପୋଷ୍ଟ କରିପାରିନଥିଲି। ଭାବିଲି କି ଏବେ ପୋଷ୍ଟ କରିଦେବି। ତ ତାପରେ ଆମେ ସେଦିନ ଆମ ଜଗାକୁ ଦର୍ଶନ କରିବା ପାଇଁ ଯାଇଥିଲୁ, ଯାହାକି ତିନି ଠାକୁର ବାହାରେ ଥିଲେ। ତ ଆମେ ବହୁତ ହିଁ ଭଲ ଭାବରେ ଦର୍ଶନ କଲୁ। ଏଠି ଠାକୁରଙ୍କର ଆଳତି ଚାଲିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଉପରେ ଆଳତି ଚାଲିଛି। ଆଳତି ଦେଖିଲୁ। ଜଗାଙ୍କୁ ଦେଖିଦେଲେ ଏତେ ଆନନ୍ଦ ମିଳେ, ଯେଉଁଟାକି ମୁଁ ମୋ ଭାଷାରେ ମୁଁ ଆପଣଙ୍କୁ କହିପାରିବିନି। ତ ଆପଣମାନେ ବି ଜଗାର ଆଳତି ଆଉ ଜଗାକୁ ବି ଦର୍ଶନ କରିନିଅନ୍ତୁ। ତାପରେ ଆମେ କିଛି ସମୟ ସେଠି ରହିଲୁ। ତାପରେ ତିନି ଠାକୁରଙ୍କର ଆଳତି ଦେଖି ସାରିଲା ପରେ, ତାପରେ ତିନି ଠାକୁରଙ୍କର ଚରମାଳ, ଚରମାଳ ମାନେ ଯେଉଁ କାଠ ଯେଉଁଥିରେ ସେ ପହଣ୍ଡିକି ଆସିବେ। ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ତାପରେ ଆମେ ଇଭିନିଂରେ ଯାଇଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁକା। ଏତିକି। ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ଭକ୍ତି, ଆନନ୍ଦ ଓ ଆଧ୍ୟାତ୍ମିକର ଏକ ଅପୂର୍ବ ଅନୁଭୂତି। ଏହି ଭିଡ଼ିଓରେ ମୁଁ ମୋର ରଥଯାତ୍ରା ସୁନ୍ଦର ମୁହୂର୍ତ୍ତ ଓ ଭକ୍ତମାନଙ୍କର ଉତ୍ସାହ, ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଅନୁଭବ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହା ଥିଲା ମୋର ରଥଯାତ୍ରାର ଅନୁଭୂତି। ରଖୁଛି, ଜୟ ଜଗନ୍ନାଥ।